ଦେଖନ୍ତୁ ଆପଣ ଏଗୁଡ଼ାକ ସବୁ ହାଇପୋଥେଟିକାଲ କଥା ହେଉଛି। 40 ସିଟ୍ ଆସିଲେ ସେମାନେ ସରକାର ଗଢ଼ିବେ, ଧରନ୍ତୁ ତାଙ୍କର 40 ସିଟ୍ ଆସିବ ଏବଂ ବିଜୁ ଜନତା ଦଳର 107 ସିଟ୍ ଆସିବ, ତାହେଲେ କେମିତି ସରକାର ଗଢ଼ିବେ? ଦେଖନ୍ତୁ ଭାରତୀୟ ରାଜନୀତିରେ ଗତ 10 ବର୍ଷରେ ଆମେ ବିଭିନ୍ନ କାଣ୍ଡ କାରଖାନା ଦେଖୁଛୁ, ଏବଂ ଯେଉଁଟା ଆମେ ଗୋଟେ ଭାବୁଥିଲୁ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ କେତେଗୁଡ଼ା ଜିନିଷ ସମ୍ଭବ ନୁହଁ, ସେଇ ଜିନିଷ ସମ୍ଭବ ହେଉଛି। ଯେଭଳି ଆପଣ ଦେଖିଲେ ମଧ୍ୟପ୍ରଦେଶରେ ପ୍ରାୟ ପାଖାପାଖି 15 ଜଣ MLA ସେମାନେ ରିଜାଇନ୍ କରିକିରି ପଳେଇଲେ BJP ଦଳକୁ, ଏବଂ ବାଇ ଇଲେକ୍ସନ୍ରେ ଜିତିକିରି BJP ଦଳର ସରକାର ହେଲା। ସେଠି କଂଗ୍ରେସ ଜିତିଥିଲା, କଂଗ୍ରେସ ସରକାର କରିଥିଲା, 18 ମାସ ସରକାର ଥିଲେ, କମଳନାଥ ସେଠି ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ BJP ତାଙ୍କର MLA ମାନଙ୍କୁ କିଣିକିରି ତାଙ୍କୁ ସେଠି ତାଙ୍କ ନିଜ ସରକାର ଗଠନ କରିଦେଲେ। ସିନ୍ଧିଆଙ୍କ ନେତୃତ୍ୱରେ କିଛି MLA ଛାଡ଼ିକି ପଳେଇଲେ, ଯାହାଫଳରେ ସେମାନେ ସରକାର କଲେ। ଏଇଭଳି ଘଟଣା ଘଟୁଛି, ତ ସବୁ କିଛି ସମ୍ଭବ ରାଜନୀତିରେ। କିନ୍ତୁ ଆପଣ ଯେତେବେଳେ ଗୋଟେ ଥମ୍ପିଂ ମେଜରିଟିରେ ଆସିଥିବେ, 2/3 ମେଜରିଟିରେ ଆସିଥିବେ, ତାହେଲେ ଟିକିଏ ନିଶ୍ଚିତ ଭାବରେ ଆପଣ ସେ ସରକାର ଭାଙ୍ଗିବା କଷ୍ଟକର ହୋଇପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ଯଦି ବାଇ ଇଲେକ୍ସନ୍କୁ ଫେରେ ଯିବାକୁ ପଡ଼ିବ 10-15 ଜଣ MLAକୁ, ସେମାନେ ଯେ ଜିତିବେ ସେଇଟା ବି ସମ୍ଭବ ନୁହଁ। ଯଦି ଗୋଟେ ଲୋକପ୍ରିୟ ସରକାର ଥିବ, ସେ ଲୋକପ୍ରିୟ ସରକାରରେ ଜିତିବା ସମ୍ଭବ ନୁହଁ। ଦେଖନ୍ତୁ ଆପଣ ଏଗୁଡ଼ାକ ସବୁ ହାଇପୋଥେଟିକାଲ କଥା ହେଉଛି। 40 ସିଟ୍ ଆସିଲେ ସେମାନେ ସରକାର ଗଢ଼ିବେ, ଧରନ୍ତୁ ତାଙ୍କର 40 ସିଟ୍ ଆସିବ ଏବଂ ବିଜୁ ଜନତା ଦଳର 107 ସିଟ୍ ଆସିବ, ତାହେଲେ କେମିତି ସରକାର ଗଢ଼ିବେ? ଏବଂ ଦ୍ୱିତୀୟ କଥା, ଯଦି ଆପଣଙ୍କର କେନ୍ଦ୍ରରେ ସରକାର ନଥିବ, ଆପଣ ସେଇ ସ୍କିମ୍ଟା କରିପାରିବେ କି? ଓଡ଼ିଶାରେ ସେ ମେସିନେସନ୍ କରିପାରିବେ? ଓଡ଼ିଶା ସରକାରକୁ ଭାଙ୍ଗିବା ପାଇଁ ଗୋଟେ ମେସିନେସନ୍ଟା କରିପାରିବେ? ଆପଣଙ୍କର କେନ୍ଦ୍ରରେ ସରକାର ଥିଲେ ଆପଣ କଳବଳ କୌଶଳ କରିକି କରିପାରନ୍ତି, କିନ୍ତୁ ଯଦି 107 ସିଟ୍ ସେମାନେ ଜିତିଥିବେ, ଆପଣ କେତେ MLA ନେବେ ତାଙ୍କଠୁ? ମୁଁ ସେଇଟା ଜାଣିବାକୁ ଚାହୁଁଛି। 35 MLA ଆପଣ ତାଙ୍କୁ ନେବାକୁ ପଡ଼ିବ ତାଙ୍କଠୁ। ଆପଣ ଖାଲି 40 ପଟଟା ଦେଖୁଛନ୍ତି, ଆର ପଟଟା ବି ଦେଖିବା ଦରକାର। ଯଦି ଏମାନେ 40 ଜିତିବେ, ସେମାନେ 107 ଜିତିବେ, ତାହେଲେ କେମିତି ହେବ ସରକାର, ସେଇଟା ବି ବୁଝିବା ଦରକାର। ହାଇପୋଥେଟିକାଲ କୋଶ୍ଚିନ୍, ସବୁଯାକ ହାଇପୋଥେଟିକାଲ କୋଶ୍ଚିନ୍। ଏବଂ ଏଇଟା ଗୋଟେ ଆପଣଙ୍କୁ ମୁଁ କହିରଖେ ସଦାବେଳେ ଗୋଟେ ଜିନିଷ, ଯେ ଯେତେବେଳେ ଗୋଟେ ଲୋକମାନସରେ ଆସେ ଯେ ଅମୁକ ପାର୍ଟି ଶାସନ କ୍ଷମତାକୁ ଆସୁଛି, ତାହେଲେ ଭୋଟ ଗୋଟେ 2% ସୁଇଂ କରେ। ଆପଣ ଧରନ୍ତୁ ସେମାନେ 50 ସିଟ୍ ଜିତିବା କଥା, ଯଦି ତାଙ୍କ ସେମାନେ ଲୋକ ଜାଣିଲେ ଯେ ସେ ସରକାର ଗଠନ କରିବେ, ତାହେଲେ ଆଉ 5 ସିଟ୍ ପାଇଯିବେ, 10 ସିଟ୍ ପାଇଯିବେ। କିନ୍ତୁ ଏହା ନୁହଁ ଯେ 20 ସିଟ୍ ପାଇବା କଥା ଏବଂ କହିବେ ଆମେ ସରକାର ଗଢ଼ିଦେବୁ, 40 ସିଟ୍ ପାଇଯିବା ସମ୍ଭବ ନୁହଁ।